ମୁଁ ପୁଷ୍ପାଞ୍ଜଳି ଜେନା, ମୋର ଏଜୁକେସନାଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ। ପିଲାମାନେ, ତୁମେ ଜାଣିଥିବ ଚାଉଳରେ ଗୁଡ଼ି ମିଶିଥିବା, ଗୋଲମରିଚ ସହିତ ଅମୃତଭଣ୍ଡା ମଞ୍ଜି ମିଶିଥିବା। ସଉଦା ଆଣିବା ସମୟରେ ଚାଉଳ ସହ ଡାଲି ବ୍ୟାଗ୍ରେ ମିଶିଯାଏ ଓ ଚାଉଳ ସହ ଗୁଡ଼ି ବି ରହିଯାଇଥାଏ। ହେଲେ ଏହି ଅଦରକାରୀ ପଦାର୍ଥକୁ ପୃଥକ ନ କଲେ ଆମେ ଖାଇପାରିବା କି? ନା, ଖାଇପାରିବା ନାହିଁ। ସେହି ଅଦରକାରୀ ପଦାର୍ଥକୁ ଖାଦ୍ୟ ପଦାର୍ଥରୁ ପୃଥକ କରିବା ପ୍ରଣାଳୀକୁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ହେଲେ କେଉଁ କେଉଁ ପ୍ରଣାଳୀରେ ଖାଦ୍ୟକୁ ପୃଥକ କରିପାରିବା, ଆଜି ଆମେ ପଢ଼ିବା। ବିଭିନ୍ନ ଉପାୟରେ ଆମେ ଖାଦ୍ୟକୁ ପରିଷ୍କାର କରିପାରିବା। ଖାଦ୍ୟ ପୃଥକୀକରଣ ପ୍ରଣାଳୀ: ହାତରେ ବାଛିବା, ଚଲାରେ ଚଲେଇବା, ପାଛୁଡ଼ିବା ଓ ଉଡ଼ାଇବା, ଆସ୍ରବଣ ଓ ଅବକ୍ଷେପଣ, ପରିସ୍ରବଣ ପ୍ରଣାଳୀ ତଥା ଶସ୍ୟ ଅମଳ କୌଶଳ। ଚାଉଳ, ଡାଲି, ଗହମରେ ମିଶି ରହିଥିବା ଛୋଟ ଗୁଡ଼ିକୁ ହାତରେ ବାଛି ବାହାର କରାଯାଏ। ହାତରେ ବାଛି ଅଲଗା କରିବା ପ୍ରଣାଳୀକୁ ବାଛିବା ପ୍ରଣାଳୀ କୁହାଯାଏ। ସେହିପରି ଅପଦ୍ରବର ଆକାର ଖାଦ୍ୟଠାରୁ ଛୋଟ ବା ବଡ଼ ହୋଇଥିଲେ ଚାଲୁଣିରେ ଚଲାଇ ପୃଥକ କରାଯାଏ। ଉଦାହରଣ, ଚା ଛାଣିବା, ଯାହାଫଳରେ କପ୍ରେ ଚା ରହିଯାଏ ଓ ଛଣାରେ ଅଦରକାରୀ ଜିନିଷ ରହିଯାଏ। ଖାଦ୍ୟଠାରୁ ଅପଦ୍ରବ ହାଲୁକା ଥିଲେ କୁଲାରେ ପାଛୁଡ଼ି ଅଲଗା କରାଯାଏ। ଏହାର ଉଦାହରଣ, ଚାଉଳରୁ କୁଣ୍ଡା ଅଲଗା କରିବା ପାଇଁ କୁଲା ସାହାଯ୍ୟରେ ଚାଉଳ ପାଛୁଡ଼ା ଯାଏ। ତରଳ ପଦାର୍ଥରେ କିଛି ଭାସମାନ ଓ ଅଦ୍ରବଣୀୟ ପଦାର୍ଥ ମିଶିଥାଏ। ଅନ୍ୟ ଏକ ପାତ୍ରକୁ ଢାଳି ଉକ୍ତ ଅପଦ୍ରବକୁ ଅଲଗା କରିବା ପ୍ରଣାଳୀକୁ ଆସ୍ରବଣ ପ୍ରଣାଳୀ କୁହାଯାଏ। ଉଦାହରଣ, ବତୁରା ଯାଇଥିବା ବିରିରୁ ଚୋପା ଅଲଗା କରିବା। ସେହିପରି କୌଣସି ତରଳ ପଦାର୍ଥରେ ଓଜନିଆ ଅଦ୍ରବଣୀୟ ମିଶି ରହିଥିଲେ ତାକୁ କିଛି ସମୟ ସ୍ଥିର ଭାବରେ ରଖି ଅପଦ୍ରବ ତଳେ ରହିଯିବା ପରେ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା, ଏହି ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଉଦାହରଣ, ଜିରାରୁ ବାଲି ମିଶି ଯାଇଥିଲେ ଉକ୍ତ ମିଶ୍ରଣକୁ ପାଣିରେ ପକାଇବା ପରେ ବାଲି ତଳେ ରହିଯିବା ଓ ଜିରା ପାଣିରେ ଭାସିବ। ତାପରେ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ ଢାଳିବା, ଯାହାଦ୍ୱାରା ଜିରା ଭାସି ଆସିବ ଏବଂ ପ୍ରଥମ ପାତ୍ରରେ ବାଲି ରହିଯିବ। ହେଲା ପରିସ୍ରବଣ ପ୍ରଣାଳୀ। ବିଭିନ୍ନ ଆକୃତିର ଅଦ୍ରବଣୀୟ ଭାସମାନ କଠିନ ପଦାର୍ଥରୁ ଛଣା କାଗଜ ବା କପଡ଼ା ସାହାଯ୍ୟରେ ପୃଥକ କରିବା ପ୍ରଣାଳୀକୁ ପରିସ୍ରବଣ କୁହାଯାଏ। ଉଦାହରଣ, ମାଟି ବା ଚ ଗୁଣ୍ଡ ମିଶି ପାଣି ଗୋଳି ହୋଇଥିଲେ ସେହି ଗୋଳିଆ ପାଣିରୁ ମାଟି ବା ଚ ଗୁଣ୍ଡକୁ ଅଲଗା କରିବା ପାଇଁ ଅନ୍ୟ ଏକ କାଚ ପାତ୍ରରେ ଷ୍ଟାଣ୍ଡ ସାହାଯ୍ୟରେ ଗୋଟିଏ ଫନେଲ ରଖି ଫନେଲ ଭିତରେ ଛଣା କାଗଜ ରଖି ତାକୁ ଧୀରେ ଧୀରେ ଢାଳିଲେ ସଫା ପାଣି ତଳେ ରହିଯିବ, ମାଟି ସେଇ ଛଣା କାଗଜ ଉପରେ ରହିବ। ଶସ୍ୟ ଅମଳ। ବିଲରୁ କଟା ହୋଇ ଆସିଥିବା ବିରି, ମୁଗ, ଧାନ ଇତ୍ୟାଦି ଫସଲକୁ ଖରାରେ ଶୁଖାଇ ବାଡ଼ି ସାହାଯ୍ୟରେ କେଣ୍ଡାକୁ ପିଟି ପିଟି କେଣ୍ଡାରୁ ମଞ୍ଜି ଅଲଗା କରାଯାଏ। ଏହିପରି ଭାବରେ ଶସ୍ୟରୁ ଅଖାଦ୍ୟକୁ ଅଲଗା କରାଯାଇଥାଏ। ହେଲେ ଆଜି ଆମେ ଜାଣିଲେ ଖାଦ୍ୟର ପଦାର୍ଥର ପରିଷ୍କରଣ। Thank you.